ଏଇଠି ଶୁଣୁଛ ଟିକେ ଆସିଲ ଆର ମାସରେ ଦାଦାଙ୍କ ଝିଅ ବାହାଘର ତାକୁ ଖର୍ଚ୍ଚ ତାଲିକାରେ ମିଶେଇବ ହଉ ବାପା ତମେ କହିଥିଲ ଏ ମାସରେ ମତେ ଗୋଟେ ସାଇକେଲ ଦବ ବୋଲି ମନେ ଅଛି ତ ହଁ ରେ ମା ଏଇ ମାସର ଖର୍ଚ୍ଚ ତାଲିକାରେ ତ ସାଇକେଲ ଅଛି ଆଜ୍ଞା ଏଇ ଦୁଇ ଜଣ ବାବୁଙ୍କ କାର୍ଯ୍ୟକଳାପରେ ଆପଣ କିଛି ଫରକ ଦେଖିପାରିଲେ ନିଶ୍ଚୟ ଦେଖିପାରିଛନ୍ତି ଓ ଅନୁଭବ କରିଛନ୍ତି ଆମର ଚରିତ୍ର ଏକ ମାନେ ବେହିସାବୀ ବାବୁ ବେପରୁଆ ଭାବରେ ହିସାବ କିତାବ ନ କରି ଟଙ୍କା ଉଡ଼େଇ ଦେଲେ ଆଉ ମାସ ଅଧାରେ ତାଙ୍କ ପକେଟ୍ ଖାଲି ହେଲେ ଆମର ଚରିତ୍ର ଦୁଇ ମାନେ ସଜାଗ ବାବୁ ଭାରି ହିସାବୀ ରୋଜଗାରକୁ ଦେଖି ଖର୍ଚ୍ଚ କରନ୍ତି ମାସ ସାରା କ'ଣ କ'ଣ ଖର୍ଚ୍ଚ ହେବ ମାସ ଆରମ୍ଭରେ ସେସବୁର ଗୋଟିଏ ତାଲିକା ପ୍ରସ୍ତୁତ କରି ସେଇ ହିସାବରେ ଖର୍ଚ୍ଚ କରନ୍ତି ଆମେ ସେଇ ତାଲିକାକୁ ସଜାଗ ବାବୁଙ୍କର ବଜେଟ୍ କହିପାରିବା ଇଂରାଜୀ ଶବ୍ଦ ବଜେଟ୍ର ଅର୍ଥ ହେଉଛି ଯୋଜନାବଦ୍ଧ ରୋଜଗାର ଆଉ ଖର୍ଚ୍ଚର ତାଲିକା ବା ବିବରଣୀ ଇଏ ହେଲା ଜଣେ ସାଧାରଣ ଲୋକର ମାସିକିଆ ବଜେଟ୍ର କଥା କ'ଣ ଆଜ୍ଞା ଏଥର ବୁଝିଗଲେ ତ ବଜେଟ୍ କ'ଣ ଆଉ ଆମ ପାଇଁ ସେଟା କେତେ ଜରୁରୀ ହଁ ହଁ ଆଉ ସେ ଭୁଲ କରିବିନି ଏଥର ସବୁ ଜିନିଷ ହିସାବ କିତାବ କରି କରିବି ନା ଆରେ ମା ଟିକେ ରେଡିଓଟା ଖୋଲିଲୁ ଅର୍ଥମନ୍ତ୍ରୀ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବାର ଅଛି ଟିକେ ଶୁଣିବା ନାଗରିକ ମାନଙ୍କ ଖାଦ୍ୟ ନିଯୁକ୍ତି ଏବଂ ସ୍ୱାସ୍ଥ୍ୟ ଜନିତ ନିରାପତ୍ତା କ୍ଷେତ୍ରରେ ନିଆଯାଇଥିବା ପଦକ୍ଷେପ ଗୁଡିକୁ ସୁଦୃଢୀକରଣ କରାଯିବା ସରକାରଙ୍କର ବଜେଟ୍ ଉପସ୍ଥାପନା ଯେତେ ସବୁ ଫାଲତୁ ଭାଷଣ ମୋର କ'ଣ ଦରକାର ଭିତ୍ତିଭୂମିର ଉନ୍ନୟନକୁ ରୁହନ୍ତୁ ସରକାରୀ ବଜେଟ୍ ବିଷୟରେ ଆପଣ କ'ଣ ଜାଣିବା ଉଚିତ ନୁହେଁ ଆପଣଙ୍କ ଟଙ୍କା ଟିକସ ଆକାରରେ ନେଇ ଆପଣଙ୍କ ପାଇଁ ସରକାର କ'ଣ କ'ଣ ସବୁ କରୁଛନ୍ତି ସେଇ କଥା ବଜେଟ୍ରେ ଉଲ୍ଲେଖ ଅଛି ଆଉ ସେ କଥା ଜାଣିବାର ଅଧିକାର ବି ଆପଣଙ୍କର ଅଛି ହଁ ଆଜ୍ଞା ଆପଣ ଯେମିତି ଆପଣଙ୍କ ବଜେଟ୍ ତିଆରି କରୁଛନ୍ତି ଠିକ୍ ସେମିତି ଗୋଟେ କମ୍ପାନୀ ଗୋଟେ ସଂଗଠନ ଓ ସରକାର ବି ବଜେଟ୍ ତିଆରି କରିଥାନ୍ତି ବ୍ୟକ୍ତିଗତ ବଜେଟ୍ରେ ଆମ ଆୟ ବିଭିନ୍ନ ସୂତ୍ରରୁ ଆସିଥାଏ ସେମିତି ସରକାର ବି ବିଭିନ୍ନ ସୂତ୍ରରୁ ଆୟ କରିଥାନ୍ତି ଆମେ ବିଭିନ୍ନ ବାବଦରେ ଖର୍ଚ୍ଚ କରୁ ସରକାର ବି ବିଭିନ୍ନ ବାବଦରେ ଖର୍ଚ୍ଚ କରନ୍ତି ଆବଶ୍ୟକ ପଡ଼ିଲେ ଆମେ ଋଣ କରୁ ସରକାର ମଧ୍ୟ କରନ୍ତି ତେବେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁ ବଜେଟ୍ ତିଆରି କରନ୍ତି ତାହା ହେଉଛି ସର୍ବସାଧାରଣଙ୍କ ପାଇଁ ଓ ତାହା ପ୍ରସ୍ତୁତ ହୁଏ ଗୋଟିଏ ଆର୍ଥିକ ବର୍ଷ ପାଇଁ ଅର୍ଥାତ୍ ଗୋଟିଏ ବର୍ଷର ଏପ୍ରିଲ ଏକ ତାରିଖଠାରୁ ପରବର୍ତ୍ତୀ ବର୍ଷର ମାର୍ଚ୍ଚ ଏକତିରିଶ ତାରିଖ ପର୍ଯ୍ୟନ୍ତ ଆହୁରି ବି ଆମେ ଆମ ବଜେଟ୍ ବ୍ୟକ୍ତିଗତ ଲାଭ ପାଇଁ ତିଆରି କରୁ କିନ୍ତୁ ସରକାରୀ ବଜେଟ୍ରେ ଲାଭକୁ ଅଗ୍ରାଧିକାର ଦିଆ ନଯାଇ କେବଳ ଜନସାଧାରଣଙ୍କର ହିତ ପାଇଁ ବ୍ୟୟବରାଦ କରାଯାଏ ତେଣୁ ସରକାରୀ ବଜେଟ୍ କେବଳ ଗୋଟିଏ ହିସାବ ନୁହେଁ ବରଂ ଏଥିରେ ସରକାରଙ୍କର ଆର୍ଥିକ ନୀତି ପ୍ରତିଫଳିତ ହୁଏ ସରକାରଙ୍କର ପ୍ରତିଶ୍ରୁତି ଓ ଲୋକ ବିକାଶ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଏହା ଗୋଟିଏ ଆର୍ଥିକ ବ୍ୟବସ୍ଥା ଯେଉଁଥିରେ ସାଧାରଣ ନାଗରିକମାନଙ୍କର କଲ୍ୟାଣ ପାଇଁ ନୂତନ ଯୋଜନାଗୁଡ଼ିକ ମଧ୍ୟ ସାମିଲ ଥାଏ ଏହି ବଜେଟ୍ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମ ସମସ୍ତଙ୍କ ଜୀବନକୁ ପ୍ରଭାବିତ କରିଥାଏ ଏବେ ବୁଝିଗଲେ ତ ସରକାର ବଜେଟ୍ କାହିଁକି ତିଆରି କରନ୍ତି ଓହୋ ଏମିତି କଥା ତାହେଲେ ତ ନିଶ୍ଚୟ ଶୁଣିବା ଉନ୍ନୟନକୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି ଏହି ଲକ୍ଷ୍ୟରେ ଆବଶ୍ୟକ କ୍ଷେତ୍ରରେ ସରକାରୀ ଘରୋଇ ଭାଗିଦାରୀ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ବ୍ୟାପକ ଭାବରେ ଉପଯୋଗ କରାଯିବ ରାଜ୍ୟ ଅର୍ଥନୀତିର ଅଭିବୃଦ୍ଧି ହାରକୁ ରାମ ଭାଇ ଚା ଟିକେ ଦେଲ ହଁ ଦଉଛି ବୁଝିଲ କାଲି ମନ୍ତ୍ରୀ ରେଡିଓରେ ବଜେଟ୍ ବିଷୟରେ କହୁଥିଲେ ସବୁ ଜିଲ୍ଲାରେ ପୋଖରୀ ଖୋଳା ହବ ଆମ ବ୍ଲକକୁ 10ଟା ମିଳିଛି ହାଇ ସତରେ ନା କ'ଣ ହଁ ଆଉ ଆମ ୱାର୍ଡରେ ବି ଗୋଟେ ଖୋଳା ହବ ତାହେଲେ ତ ଜମିଲା ହଁ ଗାଧୁଆ ପାଧୁଆ ହବ ମାଛ ଚାଷ ବି ହବ ଆରେ ଭାଇ ଆମର ପୋଖରୀ କ'ଣ ହବ ମାନେ ଆରେ ଆମର ପାଣିର ଅଭାବ ନାହିଁ ନଈ ଅଛି କୂଅ ଅଛି ନଳକୂଅ ଅଛି ହେଲେ ଆରେ ଭାଇ ଆମ ସ୍କୁଲ ଘରଟା ଅଧା ପନ୍ଦରିଆ ହେଇ ପଡିଛି ଆମ ଡାକ୍ତରଖାନାରେ ଡାକ୍ତର ନାହାନ୍ତି
ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏସବୁ ଆମ ଲୋକେ ପାଉନାହାନ୍ତି, ଅଥଚ ପୋଖରୀ ପାଇଁ ପଇସା ଆସୁଛି, ଯୋଉଠି ଦରକାର ସେଇଠି କୁହନ୍ତୁ। ହେଲେ ଆମର ପ୍ରଥମେ ଏଇସବୁ ଗୁଡ଼ିକ ଦରକାର ନା? ଏବେ ଆମେ କ'ଣ କରିପାରିବା? ଆଜ୍ଞା ହଁ, ବଜେଟ୍ ସମୟରେ କେଉଁ ଅଞ୍ଚଳ ପାଇଁ କ'ଣ ଦରକାର ତାର ଯୋଜନା ଠିକ୍ ଭାବରେ ନହେଲେ ଅସୁବିଧା ହୁଏ, ତେଣୁ ଅଗ୍ରାଧିକାର ଭିତ୍ତିରେ କେତେଗୁଡ଼ିଏ ଖର୍ଚ୍ଚ ଦାବି ବଜେଟ୍ରେ ସାମିଲ ହେବା ଦରକାର। ଆମେ ମଧ୍ୟ ଜାଣିବା ଓ ବୁଝିବା ଦରକାର ଯେ ସରକାର କେଉଁ କେଉଁ କ୍ଷେତ୍ରକୁ ଅଗ୍ରାଧିକାର ଦେଉଛନ୍ତି, ନଚେତ୍ ଆମ ଅଞ୍ଚଳର ଶିକ୍ଷା ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ସେବା କ୍ଷେତ୍ରଗୁଡ଼ିକ ଭୁଶୁଡ଼ି ପଡ଼ିବାର ସମ୍ଭାବନା ଅଛି। ରାଜ୍ୟ, ଜିଲ୍ଲା, ପଞ୍ଚାୟତ ସମିତି ଓ ଗ୍ରାମ ପଞ୍ଚାୟତ ସ୍ତରରେ ବିଭିନ୍ନ ବିଭାଗର ବିଭିନ୍ନ ଉଠାଣ ଓ ବିତରଣକାରୀ ଅଧିକାରୀ ରହିଥାନ୍ତି। ବଜେଟ୍ ପ୍ରସ୍ତୁତି ସମୟରେ ଏହି ଅଧିକାରୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ଜଣେ ଉଠାଣ ଓ ବିତରଣକାରୀ ଅଧିକାରୀ, ତେଣୁ ରାଜ୍ୟ ବଜେଟ୍ ପ୍ରସ୍ତୁତିରେ ବ୍ଲକ ଅଧୀନରେ ଥିବା ବିଭିନ୍ନ ବିଭାଗୀୟ କ୍ଷେତ୍ର ଯେମିତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ପଞ୍ଚାୟତରାଜ ବିଭାଗ ଓ ବିଭିନ୍ନ ବିଭାଗର ବଜେଟ୍ ପ୍ରସ୍ତୁତିରେ ତାଙ୍କର ଭୂମିକା ଥାଏ। ଏଥିରେ ମୁଖ୍ୟତଃ ଖର୍ଚ୍ଚ ଦାବି ରହିଥାଏ, ଏହା ଏକ ନିର୍ଦ୍ଦିଷ୍ଟ ସମୟରେ ହୋଇଥାଏ। ଆଚ୍ଛା, ତାହେଲେ ଆମର ବ୍ଲକ ଉନ୍ନୟନ ଅଧିକାରୀ ଆମ ଦରକାର ଅନୁସାରେ ସରକାରୀ ବଜେଟ୍ ତିଆରି କରନ୍ତି? ନା ଆଜ୍ଞା, ପ୍ରତ୍ୟେକ ବ୍ଲକର ଅଧିକାରୀ ତାଙ୍କ ବ୍ଲକର ଖର୍ଚ୍ଚ ଦାବିଗୁଡ଼ିକ ପଠାନ୍ତି। ରାଜ୍ୟ ସ୍ତରରେ ବିଭିନ୍ନ ବିଭାଗର ବଜେଟ୍ ପ୍ରସ୍ତାବଗୁଡ଼ିକ ଏକାଠି କଲା ପରେ ଅର୍ଥ ବିଭାଗ ବଜେଟ୍ ପ୍ରସ୍ତୁତ କରେ। ବଜେଟ୍ ପ୍ରସ୍ତୁତିଠାରୁ ସରକାରଙ୍କ ବ୍ୟୟଗୁଡ଼ିକ ତର୍ଜମା ଓ ଯାଞ୍ଚ ପର୍ଯ୍ୟନ୍ତ ଏକ ଚକ୍ର ଅଛି, ଯାହାକୁ ଆମେ ବଜେଟ୍ ଚକ୍ର କହିପାରିବା। ବିତ୍ତ ବିଭାଗ ବା ଅର୍ଥ ବିଭାଗ ହିଁ ରାଜ୍ୟ ସରକାରଙ୍କ ବଜେଟ୍ ପ୍ରସ୍ତୁତି କରିଥାନ୍ତି। ଏବେ ଆସନ୍ତୁ ଜାଣିବା ପ୍ରକୃତରେ ବଜେଟ୍ ପ୍ରସ୍ତୁତ ହୁଏ କେମିତି। କୌଣସି ଆର୍ଥିକ ବର୍ଷର ବଜେଟ୍ ପ୍ରସ୍ତୁତି ଆଗରୁ ପୂର୍ବ ବର୍ଷର ଅଗଷ୍ଟ ମାସ ପୂର୍ବରୁ ବିଭିନ୍ନ ପଞ୍ଚାୟତ ଓ ବ୍ଲକ ସ୍ତରରୁ ଆୟବ୍ୟୟ ଅଟକଳ ଯାଇଥାଏ, ଯାହାଫଳରେ ସେହି ପ୍ରକ୍ରିୟା ମଧ୍ୟରେ ଜିଲ୍ଲାର ଆୟବ୍ୟୟ ଅଟକଳ ମଧ୍ୟ ପ୍ରସ୍ତୁତ ହୋଇଯାଇଥାଏ। ରାଜ୍ୟ, ଜିଲ୍ଲା, ପଞ୍ଚାୟତ ସମିତି ଓ ଗାଁ ସ୍ତରରେ ବିଭିନ୍ନ ଉଠାଣ ଓ ବିତରଣକାରୀ ଅଧିକାରୀ ବା DDO ରହିଥାନ୍ତି। ବଜେଟ୍ ପ୍ରସ୍ତୁତିରେ ଏହି ଅଧିକାରୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗୋଷ୍ଠୀର ଦାବି ତାଲିକାଗୁଡ଼ିକ ଏହି DDO ମାନଙ୍କୁ ଦିଆଯାଇପାରେ। ଏଠାରେ ପ୍ରଶ୍ନ ଉଠିପାରେ, ଏହି DDO ମାନେ କିଏ କିଏ? ବ୍ଲକର BDO ଜଣେ DDO, ସେହି ବ୍ଲକର ସରକାରୀ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ଜଣେ DDO, ଅର୍ଥାତ୍ ଯେଉଁ ଅଧିକାରୀମାନଙ୍କର ରାଜକୋଷରୁ ପାଣ୍ଠି ଉଠାଇବାର ଓ ବିତରଣ କରିବାର କ୍ଷମତା ଅଛି ସେମାନେ ସମସ୍ତେ DDO। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଚିଠା ଆକଳନ ବିଭାଗୀୟ ନିର୍ଦ୍ଦେଶକଙ୍କ ପାଖରେ ଦାଖଲ କରାଯାଉଥିବାରୁ ଅଗଷ୍ଟ ଶେଷ ସୁଦ୍ଧା ବିଭିନ୍ନ ଆକଳନର ହିସାବ ପ୍ରସ୍ତୁତ କରାଯାଏ। DDO ମାନେ ପଠାଇଥିବା ଆୟବ୍ୟୟ ତାଲିକାକୁ ଟିକିନିଖି ପରଖିବା ପରେ ଆକଳନ ଅଧିକାରୀ ତାହାକୁ ନିୟନ୍ତ୍ରଣ ଅଧିକାରୀଙ୍କ ପାଖକୁ ପଠାଇଥାନ୍ତି। November 15 ସୁଦ୍ଧା ଏହା ପଠାଯାଇଥାଏ। ନିୟନ୍ତ୍ରଣ ଅଧିକାରୀ ଆକଳନ ଅଧିକାରୀମାନଙ୍କଠାରୁ ବଜେଟ୍ ଆକଳନଗୁଡ଼ିକୁ ଗ୍ରହଣ କରି ଯାଞ୍ଚ କରନ୍ତି। ବଜେଟ୍ର ବ୍ୟାଖ୍ୟାଗୁଡ଼ିକରେ କିଛି ପରିବର୍ତ୍ତନ ଆଣିବା ଦରକାର ପଡ଼ୁଥିଲେ ତାହା କରନ୍ତି। କୌଣସି ଆବଶ୍ୟକୀୟ ବ୍ୟାଖ୍ୟାକୁ ଆକଳନ ଅଧିକାରୀ ଛାଡ଼ି ଦେଇଥିଲେ ତାହା ଯୋଡ଼ନ୍ତି କିମ୍ବା ସ୍ପଷ୍ଟୀକରଣ ମାଗନ୍ତି। ସବୁ ଆକଳନ ଅଧିକାରୀମାନଙ୍କ ତାଲିକାଗୁଡ଼ିକୁ ଏକାଠି କରି ସେହି ମିଳିତ ତାଲିକାର 2 ନକଲ ମହାଲେଖାପାଳଙ୍କ ଦପ୍ତରକୁ ଏବଂ ସମ୍ପୃକ୍ତ ପ୍ରଶାସନିକ ବିଭାଗ ଓ ଅର୍ଥ ବିଭାଗକୁ 2 ଲେଖାଏଁ ନକଲ ପଠାନ୍ତି। ନିୟନ୍ତ୍ରଣ ଅଧିକାରୀଙ୍କ ପ୍ରସ୍ତୁତ ଆୟବ୍ୟୟ ତାଲିକା ଅର୍ଥ ବିଭାଗ ଓ ମହାଲେଖାପାଳଙ୍କ ପାଖକୁ November 15 ସୁଦ୍ଧା ଯାଏ, କିନୁ ଅର୍ଥ ବିଭାଗ ଡିସେମ୍ବର ଶେଷ ସୁଦ୍ଧା ଚିଠା ବଜେଟ୍ ପ୍ରସ୍ତୁତ କରନ୍ତି। ତାହେଲେ DDO ମାନେ ଯାହା ଚାହିଁବେ ସେଇ ଅନୁସାରେ ବଜେଟ୍ ପ୍ରସ୍ତୁତ ହୁଏ? ଆମେ ଚା ବିକିବା ଲୋକ, ଆମ ହାତରେ କ'ଣ ଅଛି? ନାଇଁ ନାଇଁ, ସେମିତି ଭାବନ୍ତୁନି। ତାହେଲେ ଏ କଥା ସତ ଯେ ବଜେଟ୍ ପ୍ରସ୍ତୁତିରେ ସାମିଲ ହେବାର ସୁଯୋଗ ସାଧାରଣ ନାଗରିକଙ୍କର ନାହିଁ, କିନ୍ତୁ ଯଦି ସେମାନଙ୍କ ଦାବିଗୁଡ଼ିକ ସାମୂହିକ ହିତ ସାଧନ ପାଇଁ ଅଛି ତାହେଲେ ତାକୁ ଲିଖିତ ଆକାରରେ ସିଧା କିମ୍ବା ବିଧାୟକଙ୍କ ଜରିଆରେ DDOଙ୍କୁ ଦେଇପାରିବେ। ଆଚ୍ଛା, ବଜେଟ୍ ପ୍ରସ୍ତୁତ ହେଇଗଲା ପରେ ତାକୁ କ'ଣ କରନ୍ତି?
ତାକୁ ପଢା ପଢି କରି ଯାହାକୁ ଯାହା ଦରକାର ସରକାର ଦେଇ ଦଉଥିବେ ଆଉ କଣ। ନାଇଁ ଆଜ୍ଞା, ଅର୍ଥ ବିଭାଗ ହିଁ ଚୂଡାନ୍ତ ବଜେଟ୍ ରିପୋର୍ଟ ପ୍ରସ୍ତୁତ କରନ୍ତି, ତାହାକୁ ଅର୍ଥମନ୍ତ୍ରୀ ବଜେଟ୍ ଅଧିବେଶନରେ ସାଧାରଣତଃ ଫେବୃଆରୀ ମାସର ତୃତୀୟ ସପ୍ତାହରେ ବିଧାନସଭାରେ ଉପସ୍ଥାପନ କରନ୍ତି। ବଜେଟ୍ ଉପସ୍ଥାପନର ପରବର୍ତ୍ତୀ ଦିନଠାରୁ ଦୁଇ ତିନି ଦିନ ପର୍ଯ୍ୟନ୍ତ ବଜେଟ୍ ଉପରେ ସାଧାରଣ ଆଲୋଚନା ଅନୁଷ୍ଠିତ ହୁଏ। ଦଳମତ ନିର୍ବିଶେଷରେ ବିଧାୟକମାନେ ବଜେଟ୍ ଉପରେ ତାଙ୍କର ମତ ପ୍ରଦାନ କରନ୍ତି। ତାପରେ ଉପସ୍ଥାପନର ପନ୍ଦର ଦିନ ମଧ୍ୟରେ ବିଭାଗୀୟ ଷ୍ଟାଣ୍ଡିଂ କମିଟିମାନେ ବଜେଟ୍କୁ ଯାଞ୍ଚ କରନ୍ତି। ଗୋଟି ଗୋଟି କରି ବିଭାଗୀୟ ଆଲୋଚନା ହୁଏ, ଦାବି ଅନୁଦାନ ଅନୁମୋଦନ ପାଇଁ ଭୋଟିଂ ହୁଏ ଓ ଶେଷରେ ତାହା ଗୃହୀତ ହୁଏ। ଏହାକୁ ଆମେ ବଜେଟ୍ ପ୍ରବର୍ତ୍ତନ କହୁ। ବଜେଟ୍ ପ୍ରବର୍ତ୍ତନ ପରେ ବିଭିନ୍ନ ବିଭାଗ ଦ୍ୱାରା ବଜେଟ୍ ପ୍ରସ୍ତାବ ଓ ସରକାରୀ ନୀତିଗୁଡ଼ିକ ଓ ଜନକଲ୍ୟାଣ କାର୍ଯ୍ୟକ୍ରମଗୁଡ଼ିକ କାର୍ଯ୍ୟକାରୀ ହୁଏ, ତାହାକୁ କୁହାଯାଏ ବଜେଟ୍ ରୂପାୟନ। ବଜେଟ୍ର କାର୍ଯ୍ୟକାରିତା ପାଇଁ ବଜେଟ୍କୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଥାଏ, ସାଧାରଣ ସେବା, ସାମାଜିକ ସେବା ଓ ଆର୍ଥିକ ସେବା। ଏହି ତିନୋଟି ଭାଗରେ ଆୟବ୍ୟୟ ହୋଇଥାଏ। ରାଜ୍ୟ ବଜେଟ୍ରେ ଆୟ ଓ ବ୍ୟୟର ହଜାର ହଜାର କୋଟି ଟଙ୍କାର ଆକଳନ ରହିଥାଏ। ଗୋଟିଏ ବର୍ଷ ପାଇଁ ଆକଳିତ ଆୟବ୍ୟୟଗୁଡ଼ିକ ନିର୍ଦ୍ଧାରିତ ନିୟମାବଳୀରେ ହୋଇଛି କି ନାହିଁ ଏବଂ ଖର୍ଚ୍ଚଗୁଡ଼ିକ ଠିକ୍ ବାବଦରେ ହେଉଛି କି ନାହିଁ ତାହା ଯାଞ୍ଚ କରିବାକୁ ଅଡିଟ୍ କୁହାଯାଏ। ଏହି ଅଡିଟ୍ ମୁଖ୍ୟତଃ ଆର୍ଥିକ ଅଡିଟିଂକୁ ବୁଝାଇଥାଏ। ଏହିପରି ଭାବରେ ବଜେଟ୍ ଚକ୍ର ସମ୍ପୂର୍ଣ୍ଣ ହୁଏ। ତାହେଲେ ଏବେ କ'ଣ କିଛି କରିହବନି? ତା ମାନେ କ'ଣ ଆମ ସ୍କୁଲ ଘର ଏମିତି ଖଣ୍ଡିଆ ହେଇ ପଡ଼ିଥିବ, ଡାକ୍ତରଖାନାରେ ଡାକ୍ତର ରହିବେନି? ଦେଖିବା, ଆମ ବିଧାୟକଙ୍କୁ କହି ଯଦି କିଛି ବନ୍ଦୋବସ୍ତ କରିପାରିବା। ଦେଖିଲ ତ, ଆମେ ଟିକେ ହୁସିଆର ହେଲେନି ବୋଲି କେମିତି ଆମର ଅସୁବିଧା ହେଇଗଲା। ହଁ ହଁ, ଠିକ୍ କହିଛ, ଏଥର ଆମକୁ ହୁସିଆର ହେବାକୁ ପଡ଼ିବ। ଆଚ୍ଛା, ଏଥର ତ ଆମେ ପଛେଇଗଲେ, ହେଲେ ବଜେଟ୍ରେ ଏଥର ସରକାର କ'ଣ କ'ଣ କେତେ ଦେଇଛନ୍ତି ସେ କଥା କ'ଣ ଆମେ ଜାଣିପାରିବାନି? କାହିଁକି ନୁହେଁ, ସରକାର ପ୍ରାୟ ପ୍ରତିବର୍ଷର ବଜେଟ୍କୁ ଓଡ଼ିଆ ଓ ଇଂରାଜୀରେ ଛାପନ୍ତି, ଇଚ୍ଛା କଲେ ଯେ କେହି ତାକୁ ସଂଗ୍ରହ କରିପାରିବେ। ଆରେ ସତରେ ନା କ'ଣ? ହଁ ଆଜ୍ଞା, ବାର୍ଷିକ ଆର୍ଥିକ ବିବୃତ୍ତି, ଅନୁଦାନ ଦାବି ଓ ସଂକ୍ଷେପରେ ବଜେଟ୍ ଭଳି ପୁସ୍ତିକା ଓ ସହାୟକ ଦଲିଲ ସବୁ ଜନସାଧାରଣ ରାଜ୍ୟ ବିଧାନସଭା ଗ୍ରନ୍ଥାଗାର ଓ ସଚିବାଳୟର ଅର୍ଥ ଓ ଯୋଜନା ସମନ୍ୱୟ ବିଭାଗରୁ ଇଚ୍ଛା କଲେ ପାଇପାରିବେ। ଆମ ଦେଶ ଭାରତବର୍ଷ ଏକ ଗଣତନ୍ତ୍ର, ସେ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର, ଏହା ଆମର, ଆମ ଦ୍ୱାରା ଓ ଆମରି ପାଇଁ। ଆମେ ହିଁ ଆମର ପ୍ରତିନିଧିମାନଙ୍କୁ ନିର୍ବାଚିତ କରି ବିଧାନସଭା ଓ ଲୋକସଭାକୁ ପଠାଉ, ଯେଉଁମାନେ ସରକାର ଗଠନ କରନ୍ତି। ତାଙ୍କଠୁ ଆମର କିଛି ଆଶା ଓ ଆକାଂକ୍ଷା ଥାଏ, ସେମାନେ ବି ଆମକୁ କିଛି ପ୍ରତିଶ୍ରୁତି ଦେଇଥାନ୍ତି, ସେସବୁର ପ୍ରତିଫଳନ ଥାଏ ସରକାରୀ ବଜେଟ୍ରେ। ତେଣୁ ବଜେଟ୍ ବିଷୟରେ ଆମେ ଜାଣିବା ନିହାତି ଜରୁରୀ। ପରୋକ୍ଷ ଭାବରେ ବଜେଟ୍ ପ୍ରସ୍ତୁତି ଓ ତାହାର ସଫଳ ରୂପାୟନରେ ଜନସାଧାରଣଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ବଜେଟ୍ ଓ ଏହାର ପ୍ରକ୍ରିୟା ଉପରେ ସୂଚନା ଭିତ୍ତିକ ବିତର୍କ ଓ ଆଲୋଚନା ହେବା ପାଇଁ ସୁଯୋଗମାନ ସୃଷ୍ଟି କରାଯିବା ଦରକାର। ରାଜ୍ୟର ବଜେଟ୍ ବ୍ୟାପାରରେ ସଭ୍ୟ ସମାଜ କାର୍ଯ୍ୟକର୍ତ୍ତା ଓ ସଂଗଠନମାନଙ୍କର ଅଂଶଗ୍ରହଣକୁ ସହଯୋଗ କରାଯିବା ଦରକାର। ରାଜ୍ୟର ବଜେଟ୍ ପ୍ରକ୍ରିୟାରେ ଲୋକମାନଙ୍କର ଆବଶ୍ୟକତାକୁ ସ୍ଥାନ ଦେବା ପାଇଁ ଆଞ୍ଚଳିକ ସ୍ତରରେ ବିଧାୟକଗଣ ଓ ମୁଖ୍ୟ ବଜେଟ୍ ପ୍ରଣେତାମାନଙ୍କ ସହ ସଭ୍ୟ ସମାଜର ସମ୍ପୃକ୍ତିକୁ ଅଧିକ ନିବିଡ଼ କରାଯିବା ଦରକାର। ଜନସାଧାରଣ ବଜେଟ୍ ପ୍ରକ୍ରିୟାକୁ ବୁଝିବା ଦରକାର। ବଜେଟ୍ କେବେ ପ୍ରସ୍ତୁତ ହୁଏ, ଏହାକୁ କେବେ ଏକାଠି କରାଯାଏ, କେବେ ଓ କିପରି ଏହା ଉପସ୍ଥାପିତ ହୁଏ, ବିଧାନସଭାରେ କେବେ ଆଲୋଚନା ହୁଏ, କେବେ ଷ୍ଟାଣ୍ଡିଂ କମିଟି ବୈଠକର ଆଲୋଚନାରେ ସ୍ଥାନ ପାଏ, କିଏ ବଜେଟ୍ ପ୍ରସ୍ତୁତ କରନ୍ତି, ବିଧାନସଭାରେ ନୀତିଗତ ଆଲୋଚନାକୁ କିଏ ଆଗେଇ ନିଅନ୍ତି, ଏସବୁ ପ୍ରଶ୍ନର ଉତ୍ତର ଜନସାଧାରଣ ଜାଣିବା ଅତ୍ୟନ୍ତ ଜରୁରୀ। ବୁଦ୍ଧିଜୀବୀ, ଗଣମାଧ୍ୟମ, ସ୍ଥାନୀୟ ନେତାଗଣ, ବିରୋଧୀ ଦଳର ନେତାଗଣ, ସଭ୍ୟ ସମାଜ ଗୋଷ୍ଠୀ ଏବଂ ଅଧିକାର ଭିତ୍ତିକ ସଂଗଠନ ବା ଆନ୍ଦୋଳନଗୁଡ଼ିକ ସରକାରଙ୍କ ଉପରେ ଚାପ ପକାଇଥାନ୍ତି। ତେଣୁ ଜନସାଧାରଣ ତାଙ୍କ ଦାବିଗୁଡ଼ିକର ପୂରଣ ପାଇଁ ଏହି ଚାପ ସୃଷ୍ଟିକାରୀମାନଙ୍କୁ ଜାଣିବା ଦରକାର। ଜନସାଧାରଣଙ୍କର ଯାହା କହିବାର ଅଛି ତାହା ବିଧାୟକଙ୍କୁ ଜଣାନ୍ତୁ, ବିଧାନସଭା ଷ୍ଟାଣ୍ଡିଂ କମିଟି ସଦସ୍ୟମାନଙ୍କୁ ଭେଟନ୍ତୁ ଏବଂ ବିଧାନସଭାର ଆଲୋଚନାଗୁଡ଼ିକୁ ପର୍ଯ୍ୟବେକ୍ଷଣ କରନ୍ତୁ। ହଁ,
ବଜେଟ୍ରେ କେତେଗୁଡ଼ିଏ ଶବ୍ଦ ବ୍ୟବହାର ହୋଇଥାଏ ଯାହାକୁ ଜନସାଧାରଣ ବୁଝିବାରେ ଅସୁବିଧା ହୋଇପାରେ, ଯେମିତି ରାଜସ୍ୱ ଆୟ, ପୁଞ୍ଜି ଆୟ, ରାଜସ୍ୱ ବ୍ୟୟ, ଯୋଜନା ଖର୍ଚ୍ଚ ଓ ଅଣଯୋଜନା ଖର୍ଚ୍ଚ ଇତ୍ୟାଦି। ଆସନ୍ତୁ ସେଗୁଡ଼ିକ କ'ଣ ବୁଝିନେବା। ପ୍ରତ୍ୟେକ ଆୟ ଯାହାକି ଟିକସ, ଅଣ ଟିକସ, ଅନୁଦାନ ଓ ଅନ୍ୟାନ୍ୟ ସେବାରୁ ଆସିଥାଏ ତାହାକୁ ରାଜସ୍ୱ ଆୟ କୁହାଯାଏ। ଯେଉଁ ଆୟ ଆଭ୍ୟନ୍ତରୀଣ ଋଣ ବା ବାହ୍ୟ ଋଣ ଆକାରରେ ହୋଇଥାଏ କିମ୍ବା କୌଣସି ସଂସ୍ଥାରୁ ପୁଞ୍ଜି ପ୍ରତ୍ୟାହାର ଜରିଆରେ ହୋଇଥାଏ ତାହାକୁ ପୁଞ୍ଜି ଆୟ କୁହାଯାଏ। ରାଜ୍ୟ ସରକାରଙ୍କର ଶାସନ ପରିଚାଳନା ବ୍ୟୟ ଓ ଆନୁଷ୍ଠାନିକ ବ୍ୟୟକୁ ରାଜସ୍ୱ ବ୍ୟୟ କୁହନ୍ତି। କର୍ମଚାରୀମାନଙ୍କ ଦରମା, ଆଣିଥିବା ଋଣ ଉପରେ ସୁଧ ପ୍ରଦାନ, ସବସିଡି ପ୍ରଦାନ ଇତ୍ୟାଦି ଏହି ବ୍ୟୟର ଅନ୍ତର୍ଭୁକ୍ତ। ସରକାର ତାଙ୍କ ବାର୍ଷିକ ଯୋଜନାରେ କେତେଗୁଡ଼ିଏ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି, ସେହି ବାବଦରେ ହେଉଥିବା ଖର୍ଚ୍ଚକୁ ଯୋଜନା ଖର୍ଚ୍ଚ କୁହାଯାଏ। ପୁରୁଣା କାର୍ଯ୍ୟକ୍ରମର ପରିଚାଳନା ବା ପ୍ରଶାସନ ବାବଦରେ ଯେଉଁ ଖର୍ଚ୍ଚ ନିରନ୍ତର ହୋଇଚାଲିଥାଏ ତାହାକୁ ଅଣଯୋଜନା ଖର୍ଚ୍ଚ କୁହାଯାଏ। ମଦନା ଯିବୁନି କି? କୁଆଡ଼େ? ଆରେ ସଭା ପଡ଼ିଆରେ ପୁରା ମିଟିଂ ଚାଲିଛି, ଆଜି ସମସ୍ତଙ୍କ ଦସ୍ତଖତରେ ଆମ ଦାବିପତ୍ର ଡିଡିଓଙ୍କ ପାଖକୁ ଯିବ। ଓହୋ, ଏଇ କଥା? ଆରେ ଅଗଷ୍ଟ ମାସ ଆଗରୁ ପରା ଆମ ଦାବିପତ୍ର ଯିବା କଥା। ତୁ ଜମା ଡେରି କରନି, ଜଲ୍ଦି ଆଇଲୁ। ମାଲସ ହଉ। ହଁ ରେ ଭାଇ, ଗାଧେଇକି ସାଙ୍ଗେ ସାଙ୍ଗେ ଯାଉଛି, ତୁ ଚାଲେ। ଆଚ୍ଛା ଆଚ୍ଛା, ଓହୋ, ଓ ଏଇଟା ତାହେଲେ କିରେ, ସବୁ କଣ ବୁଝିଲା ଭଳିଆ ଦେଖୁଛୁ? ଆଉ ତୁ ସବୁ ଜାଣିଯାଇଛି? ବୁଝି ଯାଇଛି, ଆଉ କହିପାରିବୁନି ମ। ଆରେ ସମସ୍ତ ଦସ୍ତଖତ କଲ କି ନାହିଁ? ତାହେଲେ ଭାଇମାନେ, ଆମ ଅଞ୍ଚଳର ସମସ୍ୟା ଗୁଡିକ ଏ କାଗଜରେ ଲେଖା ହେଲା, ସମସ୍ତଙ୍କର ଦସ୍ତଖତ ବି ରହିଲା। ଏଥର ଆମେ ୟାକୁ ଆମ ଡିଡିଓଙ୍କୁ ଦେଇଦେବା, ତାହେଲେ ସରକାର ଆମ ପ୍ରସ୍ତାବ ଗୁଡିକୁ ଆସନ୍ତା ବଜେଟ୍ରେ ବିଚାର କରିବେ। ବେହିସାବୀ ବାବୁ କେତେ ବଦଳି ଯାଇଛନ୍ତି ଦେଖିଲେ? ସେମାନେ ତ ତାଙ୍କ ଅଞ୍ଚଳର ଉନ୍ନତି ପାଇଁ ଆଗେଇ ଆସିଛନ୍ତି। ତେବେ ଆପଣ କ'ଣ ଆପଣଙ୍କ ଅଞ୍ଚଳର ଉନ୍ନତି ଚାହାନ୍ତିନି? ସବୁ ସରକାରୀ ଯୋଜନାର ସୁଫଳ ଆପଣମାନେ ପାଆନ୍ତୁ ଏବଂ ଆପଣଙ୍କ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ହେଉ, ଏହା ହିଁ ତ ଆପଣମାନଙ୍କର ଆନ୍ତରିକ ଇଚ୍ଛା। ତାହେଲେ ଆଉ ଡେରି କାହିଁକି?